ଧନ ଟିକେ ରହ ବୋଲି ତେଲ ସରିଗଲା ତେଲ ପକେଇ ସାଙ୍ଗେ ସାଙ୍ଗେ ଆସେ। ବାଡ଼ିଖିଆ ସାଇକେଲ ଚଲଉଛି ମାଇକିନା କହୁଛି ଯେ ମୁଁ ବୁଲେଟ ଚଲଉଛି। अच्छा जी କଣ ରାତି ଅଧରେ କିଏ ଗୁଣକୁ ହଉଛି ଚୁଚୁନ୍ଦରା ଛୁଆ ଜନ୍ମ କଲା ନା କଣ? ବାଡ଼ିଖିଆ କଣ କଥା ଦଉନୁ? ରାତି ଅଧରେ ତୁ କଣ କରୁଛୁ? ବାଡ଼ିଖିଆ କଳା ଭୁଇଁଆ ଯୋଗଣିଆ ଶୋଇ ଆଇ ଦଉନାହାନ୍ତି। ଡାଲି ଡାଲି ମୋ ଫେଭରେଟ। ଆଲୋ ବୋଉ ଦେଖ ଲୋ ଭାଇ କି ଏଠି କଣ କରୁଛି ପପି ଦଉଛି। ଯାଉନୁ ଧନ ତମେ ଯଦି କହିବ ସବୁ ପାଇଁ ମୁଁ ତମ ପାଇଁ ଲୁଙ୍ଗି ଚଢି ସବୁ ଧରି ପଳେଇ ଆସିବି। କହିଲି ୟେସ୍ କୁ ବୋଲ ୟେସ୍ ୟେସ୍ ଶୁଣିବାକୁ ଚାହୁଁଛି ମୁଁ ୟେସ୍। ଗଲୁ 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 ମୁଁ କ୍ଷୀର ବସେଇଛି ଚିନି ନାହିଁ ଗଲୁ ଟିକେ ସଉଦା ନେଇ ଆସି। ଧନ ଟିକେ ରହିଥା ମୁଁ କହିଲି ଯାଇ ଖାଲି ଆସେ 2 ମିନିଟ୍ ରୁହ। କଣ ବା ଧନ କଣ ମୋ ଧନ ନା ମୋ ପାଟି ତ ଅଖାଡୁଆ। ଦବନା ଦବନି କୁହ। ତୁ ନେ ଧନ ମୁଁ ଯାଉଛି। ତମେ କଣ ଆଜି ଖାଇଛ? ଓ ସାଣ୍ଡୱିଚ ମୁଁ ନା ଆବାକାଡୋ ଖାଉଥିଲି। ରେ ବାଡ଼ିଖିଆ ଗାଜର ଖାଉଛୁ ମାଇକିନା କହୁଛୁ ଆବାକାଡୋ ଖାଉଥିଲୁ। ଯୋଗଣୀ ଖା ବାଳ ପ୍ରେମ କରୁଛି ଏଠି।